ଭିଲେଜ୍ ଷ୍ଟାର୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ବେଶ୍ ଧୁମଧାମର ସହ ପାଳନ ହୋଇଛି ମା ବାସୁଳୀଙ୍କ ପୂଜା। ବାଲେଶ୍ୱର ଖଇରା ସାରୁଙ୍ଗା ଗ୍ରାମରେ ଅନୁଷ୍ଠିତ ହୋଇଛି ମା ବାସୁଳୀଙ୍କ ପୂଜା। ପ୍ରତିବର୍ଷ ଏପ୍ରିଲ 14 ତାରିଖ ଦିନ ମାଙ୍କର ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ସନ୍ଧ୍ୟା ସମୟରୁ ରାତି ତମାମ ପୂଜାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିବ। ମା ଏହି ଗାଁରେ ପୁରାତନ କାଳରୁ ଆବିର୍ଭାବ ହୋଇ ଆସୁଛନ୍ତି। ମା କୁଆଡ଼େ ସମସ୍ତଙ୍କ ଡାକ ଶୁଣନ୍ତି। ଏଥିପାଇଁ ମାଙ୍କୁ ମଧ୍ୟ ସମସ୍ତେ ବହୁ ଶ୍ରଦ୍ଧାର ସହ ଅଳଙ୍କାର ଏବଂ ମାଙ୍କୁ ସିନ୍ଦୁର ଶାଢ଼ୀ ପ୍ରଦାନ କରିଥାନ୍ତି। ମା ସ୍ୱତନ୍ତ୍ର ଭାବେ ଦୁଃଖକୁ ଦୂର କରିଥାନ୍ତି। ଏହି ଗାଁକୁ ବହୁ ଦୂରରୁ ଆସିଥାନ୍ତି ବହୁ ଭକ୍ତ। ମା ସମସ୍ତଙ୍କର ଡାକ ଶୁଣିଥାନ୍ତି ଏବଂ ନିଃସନ୍ତାନ ଦମ୍ପତିକୁ ସନ୍ତାନ ଦେଇଥାନ୍ତି। ମନସ୍କାମନା ପରେ ବହୁ ଭକ୍ତ ବହୁ ଦୂରଦୂରାନ୍ତର ସ୍ଥାନରୁ ଆସିଥାନ୍ତି ମାଙ୍କ ପୀଠସ୍ଥଳୀକୁ। ମା ସମସ୍ତଙ୍କ ଡାକ ଶୁଣିଥାନ୍ତି। ଆଉ ଯେଉଁ ଅସନ୍ତାନମାନଙ୍କର ସନ୍ତାନ ପ୍ରାପ୍ତ ହୋଇଥାଏ ସେମାନେ ଖଣ୍ଡାରେ ଛିଡ଼ା ହୋଇ ମାଙ୍କ ମନ୍ଦିରକୁ ପ୍ରାୟ 1 କିଲୋମିଟର ଦୂରରୁ ଆସିଥାନ୍ତି।